তোমার মিঠা মিঠা কর্তা কর্তা দরকার আশীর্বাদ আশীর্বাদ দরকার আর বলো ভাই দরকার লাইক দরকার সব দরকার ସବୁଦିନେ ପୁରା ପୁରା ସୁନା ପିଲାଟା ପୁରା ଗୁଡ୍ ବୟ ସବୁବେଳେ ଟାଣ ହେଇକି ରହିବ ଆଗକୁ ପୁରା ଖାଟି ଦିବେ ମୋ ନାଁ କହିଯିବ ବୋଧେ ମୋ ନାଁ করে ভুলি দিও তবে রুদ্র ভাই না একে না ভুলি দিও বলে না কোন কুকুর বাগান মোলা ওড়িশার নম্বর 1 হচ্ছে সপ্তাহে ମୁଁ ବେଙ୍କଡ଼ାକୁ ମୁଁ ଛାଡ଼ିଦେନି ଟୋପି ଆଣିଛି ଟୋପିଟା ପଡ଼ିଗଲା ବୋଲି ଲାଇକ୍ ସରପ୍ରାଇଜ୍ ଆଗକୁ ପୁରା ଖାଟି ଦିବେ ଖାଲି ତମର ମିଠା ମିଠା କର୍ତା କର୍ତା ଦରକାର ଆଶୀର୍ବାଦ ଆଶୀର୍ବାଦ ଦରକାର ଆଉ ଭଲ ଭାଇ ଦରକାର ଲାଇକ୍ ଦରକାର ସବୁ ଦରକାର ଆଉ ବାପା ଏଠିକି ପହଞ୍ଚେ ଦରକାର ସାଙ୍ଗମାନେ କି ଶୋଇପଡ଼ିବ ନା ସନ୍ଧ୍ୟାରେ ତମେ ଖାଇବ ନା ଶୋଇପଡ଼ିବ ନା ସବୁଦିନେ ପୁରା ପୁରା ସୁନା ପିଲାଟା ପୁରା ଗୁଡ୍ ବୟ ଅଳିଆ ପିଲା ଆଗରୁ ହଉଛି ଭଲ ପିଲା ହବ ରେଜର ଲାଇଟ୍ ଆଣିବ ଭାଙ୍ଗିବନି ଜମା ସେ ଏବେ କାମୁଡ଼ି ଦେଲେ ସେ ଭାଙ୍ଗି ଯାଏ ସବୁବେଳେ ସବୁବେଳେ ଟାଣ ହେଇକି ରହିବ ଦୁଃଖ ଜମା କରିବନି କାନ୍ଦିବନି ବାପା କାମ ଗଲେ ଜମା କାନ୍ଦିବନି ଯେତେ ବାପା କାଳେ ପୁରା କାଟ ହେଇଯିବ ଜମା କାନ୍ଦିବନି କାନ୍ଦିଲେ ତତେ କାଟ ହେଇଯିବ କାନ୍ଦିଲେ ତମ ଲୁଗା ପଟା ହେଇଯିବ ଯେତେ ବାଟ ପଡ଼ିବ ସେତେ ପଡ଼ିବ ଯେତେ ବାପା ମା ପାଟି କରିବେ ସେତେ ବାଟ ପଡ଼ିବ ବାପା ଦାଦା କାମକୁ ଗଲେ ଯେତେବେଳେ କାନ୍ଦିବ ମାମାକୁ କହିବ ବାପାଙ୍କୁ ନହେଲେ ଦାଦାଙ୍କୁ କହିବ ବାପା ଦାଦା ମାମା ଚକଲେଟ ଆଣିବ ଶୋଇଲା କାମ ସେ ତାପରେ କ'ଣ ମାମା ଭଲ ପାଇଁ ପାଠ କରନ୍ତି କ'ଣ ପାଇଁ କହିଲ ଭଲ ପାଇଁ ଗୁଣ୍ଡା ଆସିବ ତାକୁ କହିଦେବ ନା ପିଟା ହେଲା ବାପା ମାମା କ'ଣ ପାଇଁ ପାଟି କରନ୍ତି ଭଲ ପାଇଁ ଭଲ ମଣିଷ ହେବା ପାଇଁ ମୋ ବାବାଙ୍କ ପାଟୁନାହାନ୍ତି ମତେ ପାଟି କରୁନାହାନ୍ତି ମତେ ଦିଥର ବାବା ମତେ ପଟେ ମାମା ପାଇଁ 4 ଥର ପଟେ ମତେ ବୋଉ ମତେ 4 ଥର ପଟେ ମାମା ପାଟିର ଫଳରେ ମୁଁ ପାଠ ପଢ଼ି ପଢ଼ିବି ଜେଜ ମତେ 4 ଥର ପଢ଼ଉଛନ୍ତି ପିଲାରେ ଆଉ ତୋର ମାମା ବାପା ବାଡେଇଲେ ତମେ କେହି ଚୁକଲା ହବନି ରେ ବାପା ବାଡେଇଲେ ତମେ କେହି ଚୁକଲା ହବନି ରେ ଯେତେ ମାଡ଼ ଖାଇବେ ସେତେ ବଡ଼ ହବା ଆମେ ନିଜ ହାତରେ ମାଡ଼ ଖାଇବା ସବୁବେଳେ ପାଠ ପଢ଼ି ନିଜ ହାତରେ ମାଡ଼ ଖାଇବା ସାଙ୍ଗମାନେ ଆମେ ପାଠ ପଢ଼ିଲା ଗୋଟେ ଚାକିରି କରିବା
ବାବା ମାଙ୍କୁ ପଇସା ଦେବେ, ବିରିୟାନୀ ଖାଇବେ, ପାଠ ପଢିବେ, ବୁଲିବେ, ବଡ ବଡ ଜାଗାକୁ ଇଣ୍ଡିଆ ଇଣ୍ଡିଆ ପାହାଡକୁ ଯିବେ, ଝରଣାକୁ ଯିବେ, ତାପରେ ପଚିବେ, ଖେଳିବେ, ଆଟରେ ଯିବେ, ସେଥିରେ ପାଣି ବହୁତ ବୁଡିବେ, ପାଣି ବହୁତ ୱାଟର ପାର୍କ। রাধা আইনা দেখি রাধা উপচারে কলা কানু চালি যাইছি সিঁদুর পিঁধিলে রাধা হাত ধরুছি ছুয়াক সিঁদুর কানু দিচ্ছি যাইকি সিঁদুর লাউছি রাধা আইনা দেখি রাধা উপচারি কলা কানু চালি যাইছি সিঁদুর পিঁধিলে রাধা হাত ধরুছি যুবক সিঁদুর কানু দিচ্ছি যাইকি সিঁদুর লাউছি রাধা আইনা দেখি রাধা উপচারি কলা কানু চালি যাইছি সিঁদুর পিঁধিলে রাধা হাত ধরুছি যুবক সিঁদুর কানু দিচ্ছি যাইকি সাঙ্গর মুখে ঠিক লাগলে পড়ে মানে তুমি যাচ্ছো ভালো আছে বাবা মামা সেবা করো গুরু করো কত বানা প্রতিদিন স্কুল যাও প্রতিদিন যোগ করো বাবা মা সেবারে বাবা মা ভর্তি হচ্ছে ବାପାଙ୍କ ଗଛ ମାମାଙ୍କ କଥା ମାନ ମାମାଙ୍କ କଥା ମାନୁଛି ମାମା ବାବା ବାବା କଥା ମାନୁଛି ମାମା କଥା ମାନୁଛି ଶିବର କଥା ମାନୁଛି ସୁରର କଥା ମାନୁଛି ଆଉ ଜେଜେ କଥା ମାନୁଛି ସମସ୍ତେ କଥା ମାନୁଛି ତ ଭଜନ ଗୀତ ଜାଣିଛୁ ଗୋଟେ ଗୀତଟେ ଗାଆନି ଦେଖିବା ବେଲପତ୍ର କିଏ ଲେଖିଲା ରେ ଭାଗ୍ୟ ତୋର ଇରୁ କେତେ ଯେ ପୁଣ୍ୟ ଧନ୍ୟ ଧନ୍ୟ ତୋର ବେଲପତ୍ର ରେ ବେଲପତ୍ର କିଏ ଲେଖିଲା ରେ ଭାଗ୍ୟ ତୋର ଜନ୍ମରେ କରିଥିଲୁ କେତେ ଯେ ପୁଣ୍ୟ ଧନ୍ୟ ଧନ୍ୟ ତୋର ବେଲପତ୍ର ରେ ବେଲପତ୍ର କିଏ ଲେଖିଲା ରେ ଭାଗ୍ୟ ତୋର ଜନ୍ମରେ କରିଥିଲୁ କେତେ ଯେ ପୁଣ୍ୟ ଧନ୍ୟ ଧନ୍ୟ ତୋର ବେଲପତ୍ର ରେ ବେଲପତ୍ର କିଏ ଲେଖିଲା ରେ ଭାଗ୍ୟ ତୋର এই ଜନ୍ମରେ କରିଥିଲୁ କେତେ ଯେ ପୁଣ୍ୟ ଧନ୍ୟ ଧନ୍ୟ